ଅନୁଗୁଳରୁ ଆପଣ ଚିତ୍ର ଦେଖୁଛନ୍ତି କାଳବୈଶାଖୀ ବର୍ଷା ଅନୁଗୁଳରେ ହୋଇଛି ଆଜି ଆଉ କିଛି ଜିଲ୍ଲାରେ ମଧ୍ୟ କାଳବୈଶାଖୀ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ଜାରି କରାଯାଇଛି ଅନ୍ୟପଟେ କିନ୍ତୁ ରାଜଧାନୀରେ ଆଜି ସକାଳୁ ସକାଳୁ ଅସହ୍ୟ ତାତି କିଛି ସ୍ଥାନରେ ଆଶ୍ୱସ୍ତି ଆଣିଛି କାଳବୈଶାଖୀ ବର୍ଷା ଅନୁଗୁଳରୁ ଆପଣ ଚିତ୍ର ଦେଖୁଛନ୍ତି ଯେ ପ୍ରବଳ ତାତି ଭିତରେ ଆଶ୍ୱସ୍ତି ଆଣିଦେଇଛି କାଳବୈଶାଖୀ ବର୍ଷା ତେବେ ଆଉ କିଛି ଜିଲ୍ଲାରେ ମଧ୍ୟ ଆଜି କାଳବୈଶାଖୀ ବର୍ଷାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ବାଲେଶ୍ୱର ଚିତ୍ର ମଧ୍ୟ ଦେଖୁଛନ୍ତି ବାଲେଶ୍ୱର ଆକାଶରେ ମଧ୍ୟ ମେଘ ଖଣ୍ଡ ଦେଖିବାକୁ ମିଳୁଛି ପାଗ ମେଘୁଆ ରହିଛି ଗତ ତିନିରୁ ଚାରି ଦିନ ହେବ ଯେଉଁଭଳି ତାତି ଅନୁଭୂତ ହେଉଥିଲା ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲା ସେଥିରୁ ଟିକେ ସାମାନ୍ୟ ଆଶ୍ୱସ୍ତି ଆଜି ମିଳିଛି ଅନେକ ଜିଲ୍ଲାରେ କାଳବୈଶାଖୀ ବର୍ଷା ହୋଇସାରିଲାଣି ଏବଂ ଆଉ କିଛି ଜିଲ୍ଲାରେ ମଧ୍ୟ ଆଜି କାଳବୈଶାଖୀ ବର୍ଷାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ବିଶେଷ କରି ବାଲେଶ୍ୱର ଅନୁଗୁଳ ଏବଂ ମୟୂରଭଞ୍ଜରେ ବର୍ଷା ସହିତ ଏବେ କୋହଲା ପାଗ ଥିବା ମଧ୍ୟ ଦେଖିବାକୁ ମିଳିଛି

ଅନୁଗୁଳରୁ ଆପଣ ଚିତ୍ର ଦେଖୁଛନ୍ତି କାଳବୈଶାଖୀ ବର୍ଷା ଅନୁଗୁଳରେ ହୋଇଛି ଆଜି ଆଉ କିଛି ଜିଲ୍ଲାରେ ମଧ୍ୟ କାଳବୈଶାଖୀ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ଜାରି କରାଯାଇଛି ଅନ୍ୟପଟେ କିନ୍ତୁ ରାଜଧାନୀରେ ଆଜି ସକାଳୁ ସକାଳୁ ଅସହ୍ୟ ତାତି କିଛି ସ୍ଥାନରେ ଆଶ୍ୱସ୍ତି ଆଣିଛି କାଳବୈଶାଖୀ ବର୍ଷା ଅନୁଗୁଳରୁ ଆପଣ ଚିତ୍ର ଦେଖୁଛନ୍ତି ଯେ ପ୍ରବଳ ତାତି ଭିତରେ ଆଶ୍ୱସ୍ତି ଆଣିଦେଇଛି କାଳବୈଶାଖୀ ବର୍ଷା ତେବେ ଆଉ କିଛି ଜିଲ୍ଲାରେ ମଧ୍ୟ ଆଜି କାଳବୈଶାଖୀ ବର୍ଷାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ବାଲେଶ୍ୱର ଚିତ୍ର ମଧ୍ୟ ଦେଖୁଛନ୍ତି ବାଲେଶ୍ୱର ଆକାଶରେ ମଧ୍ୟ ମେଘଖଣ୍ଡ ଦେଖିବାକୁ ମିଳୁଛି ପାଗ ମେଘୁଆ ରହିଛି ଗତ ତିନିରୁ ଚାରି ଦିନ ହେବ ଯେଉଁଭଳି ତାତି ଅନୁଭୂତ ହେଉଥିଲା ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲା ସେଥିରୁ ଟିକେ ସାମାନ୍ୟ ଆଶ୍ୱସ୍ତି ଆଜି ମିଳିଛି ଅନେକ ଜିଲ୍ଲାରେ କାଳବୈଶାଖୀ ବର୍ଷା ହୋଇସାରିଲାଣି ଏବଂ ଆଉ କିଛି ଜିଲ୍ଲାରେ ମଧ୍ୟ ଆଜି କାଳବୈଶାଖୀ ବର୍ଷାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ବିଶେଷ କରି ବାଲେଶ୍ୱର ଅନୁଗୁଳ ଏବଂ ମୟୂରଭଞ୍ଜରେ ବର୍ଷା ସହିତ ଏବେ କୋହଲା ପାଗ ଥିବା ମଧ୍ୟ ଦେଖିବାକୁ ମିଳିଛି ଅନ୍ୟପଟେ ରାଜଧାନୀରେ କିନ୍ତୁ ଆଜି ସକାଳୁ ଅସହାୟ ତାତି ଆଠଟା ତିରିଶ ସୁଦ୍ଧା ଏକତିରିଶ ଦଶମିକ ଚାରି ଡିଗ୍ରୀ ତାପମାତ୍ରା ରେକର୍ଡ଼ କରାଯାଇଛି ଆଦ୍ରତା ଏକାଅଶୀ ପ୍ରତିଶତ ରହିଛି ମଧ୍ୟାହ୍ନ ସୁଦ୍ଧା ଗୁଳୁଗୁଳି ବଢ଼ିବ ବୋଲି ମଧ୍ୟ କୁହାଯାଉଛି କିନ୍ତୁ ବାଲେଶ୍ୱର ଅନୁଗୁଳ ଏବଂ ମୟୂରଭଞ୍ଜରେ କୋହଲା ପାଗ ବର୍ତ୍ତମାନ ସମୟରେ ରହିଛି କାଳବୈଶାଖୀ ବର୍ଷା ମଧ୍ୟ ବିଭିନ୍ନ ସ୍ଥାନରେ ହୋଇସାରିଲାଣି ପ୍ରବଳ ତାତି ଆଉ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଭିତରେ ଆଶ୍ୱସ୍ତି ଆଣିଦେଇଛି କାଳବୈଶାଖୀ ବର୍ଷା